ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣଙ୍କ ପାଖକୁ ନେଇକି ଆସିଛି ଛୋଟିଆ ଗପଟିଏ। ସେହି ଗପଟିରେ ପୁରାଣ ଶାସ୍ତ୍ର ପଢ଼ିଲେ ଆମକୁ କ'ଣ ଲାଭ ହୋଇଥାଏ, ଉଦାହରଣ ସ୍ୱରୂପ ମୁଁ ତୁମମାନଙ୍କୁ ବୁଝେଇବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗାଁ ଗାଉଁଲି ଜଙ୍ଗଲୀ କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଘଣ୍ଟିଟିକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖି ଉପଭୋଗ କରିପାରିବେ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିଲେ ଆମକୁ ଲାଭ କ'ଣ ହେଇଥାଏ? ଛୋଟିଆ ଉଦାହରଣଟିଏ। ସତ୍ୟ ଆଉ ସଞ୍ଜୁ ବୋଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେତେବେଳ ସମୟରେ ଗୀତା ଭାଗବତ ଟୁଙ୍ଗି ଗାଁ ଗାଁରେ ରହୁଥିଲା। ସମସ୍ତେ ଯାଇ ଗୀତା ଜ୍ଞାନ ସନ୍ଧ୍ୟାରେ ଏବଂ ସକାଳେ ଅଧ୍ୟୟନ କରି ଆସୁଥିଲେ ଏବଂ ଶ୍ରବଣ କରି ଆସୁଥିଲେ। ତ ସଞ୍ଜୁ ଆଉ ସତ୍ୟ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ମଧ୍ୟ ସତ୍ୟ ଯାଉଥିଲା ଡେଲି ଶୁଣିବା ପାଇଁ ଗୀତା ଭାଗବତ ଜ୍ଞାନ, କିନ୍ତୁ ସଞ୍ଜୁ ଯାଉନଥିଲା। ଦିନେ ଗାଁ ଲୋକେ କହିଲେ, ଆରେ ତୋ ସ୍ତ୍ରୀକୁ ଦିନେ ଆଣୁନୁ, ଗୀତା ଭାଗବତ ଜ୍ଞାନ ଶୁଣିକି ଯିବ। ସମସ୍ତଙ୍କ ପାଇଁ ତ ଗୀତା ଜ୍ଞାନ ନିହାତି ଆବଶ୍ୟକ, କାରଣ ଗୀତା ଜ୍ଞାନରେ ଯେଉଁ ଜ୍ଞାନ ରହିଛି ଆଉ କୌଣସିଥିରେ ସେମିତି ଜ୍ଞାନ ନାହିଁ। ସେହି ଗୀତା ଜ୍ଞାନରେ ସଂସାର ସାରାର ଜ୍ଞାନ ପରିପୂର୍ଣ୍ଣ ହୋଇ ରହିଛି। କିଛି ତ ତା ମୁଣ୍ଡରେ ଅକଲ ଆସିବ। ସ୍ୱାମୀ ଜଣଙ୍କ ଯେଉଁ ସତ୍ୟ ଜଣ, ସିଏ କହିଲା, ହଉ ଠିକ୍ ଅଛି, ମୋ ସ୍ତ୍ରୀକୁ କହି ଦେଖିବି ସଞ୍ଜୁକୁ, ଯଦି ଆସିଲେ ଆସିବ, ନହେଲେ ନାହିଁ। ଏଠୁ ଯାଇ ରିକ୍ୱେଷ୍ଟ କଲା, କହିଲା ଚାଲୁନ ଥରେ ଭାଗବତ ଟୁଙ୍ଗି ଗୀତା ଜ୍ଞାନ ଟିକେ ଶୁଣିକି ଆସିବ କିମ୍ବା ପଢ଼ିକି ଆସିବ। ତା ସ୍ତ୍ରୀ କହିଲା ମୁଁ ଯିବିନି। କହିଲା ଚାଲ, କମ୍ ସେ କମ୍ କହୁଛନ୍ତି ଗାଁ ଲୋକେ ତୁମ ସ୍ତ୍ରୀ କାହିଁ ଆସୁନି ଗୀତା ଭାଗବତ ପଢ଼ିବା ପାଇଁ, ଶ୍ରବଣ କରିବା ପାଇଁ, ତୁମେ ଟିକେ ଚାଲ ବୁଲିକି ଆସ। ତା ସ୍ତ୍ରୀ ଜଣକ କହିଲା ବା ସଞ୍ଜୁ କହିଲା ସତ୍ୟକୁ, ମୁଁ ଯଦି ଯିବି ନା 3ଟା ଶବ୍ଦରୁ ଅଧିକ ଶବ୍ଦ ଶୁଣିବି ନାହିଁ, 3ଟା ଶବ୍ଦ ଶୁଣି ସାରିଲେ ମୁଁ ଘରକୁ ପଳେଇ ଆସିବି। ଏଠୁ ସତ୍ୟ କହିଲା ହଉ ଠିକ୍ ଅଛି ଚାଲ। ଗଲେ, ଯାଉ ଯାଉ ସେଠି ବସିକି ପଢ଼ୁଥିବା ଲୋକମାନେ ସେଇ ସଞ୍ଜୁକୁ ଆଉ ସତ୍ୟକୁ ଦେଖି କହିଲେ, କ'ଣ ଆସିଗଲ? ତା ସ୍ତ୍ରୀ ବା ସଞ୍ଜୁ ଶୁଣିଲା ଏକ ଶବ୍ଦ। ତାପରେ ଗାଁ ଲୋକେ କହିଲେ ହଉ ଠିକ୍ ଅଛି ବସିପଡ଼। ସଞ୍ଜୁ କହିଲା 2ଟା ଶବ୍ଦ ଶୁଣିଲି। ତା ମନ ଭିତରେ ଭାବୁଛି କାରଣ ମୁଁ 2ଟା ଶବ୍ଦ ଶୁଣିଲି, ଆଉ ଗୋଟାଏ ଶବ୍ଦ ଶୁଣିଲେ ପଡ଼ିବି, ଆଉ ଏଠି କିଏ ରହିବ, ଏସବୁ ଶୁଣିବା ପାଇଁ ମୋତେ ଭଲ ଲାଗୁନି। ତାପରେ ଯେତେବେଳେ ଟିକିଏ ଉଠିଛି, କ'ଣ ଚାଲି ଯାଉଛ? 3ଟା ଶବ୍ଦ ଶୁଣିଲା। ସଞ୍ଜୁ ଘରକୁ ପଳେଇ ଆସିଲା। ସତ୍ୟ ତାର ସେମିତି କିଛି ସମୟ ଗଲା ପରେ ଶୁଣି ଶୁଣାକି ଗୀତା ଭାଗବତ ଘରକୁ ଫେରିଲା। ସେଦିନ ରାତିରେ ବର୍ଷା ଝିପିଝିପି ଟିକେ ହେଇଥାଏ, କାଦୁଆଳ ପାଗ ହେଇଥାଏ, ମାଟି ଟିକେ ଭିଜି ଯାଇଥାଏ, କାଦୁଆଳ ହେଇଥାଏ। ତ ଶୋଇଛନ୍ତି ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେ ରାତିରେ ଚୋର ଦଳଟେ ଆସି ପହଞ୍ଚିଲେ ତାଙ୍କ ଘରକୁ ଚୋରି କରିବା ପାଇଁ। ଯେତେବେଳେ ପହଞ୍ଚିଲେ ସେହି ସମୟରେ ସତ୍ୟକୁ ପ୍ରବଳ ପରିସ୍ରା ଲାଗିଛି। ପରିସ୍ରା ଯିବା ପାଇଁ ଯେତେବେଳେ ଉଠି ଦେଖିଛି, କବାଟଟା ଟିକେ ଖୋଲିଛି, ଦେଖିଦେଲା ଦଳଟେ ଚୋର ଆସୁଛନ୍ତି ତାଙ୍କ ଘର ଆଡ଼କୁ ଚୋରି କରିବା ପାଇଁ। ସେ ଭୟରେ ଯାଇ ପୁଣି ଘୋଡ଼େଇ ଘୋଡ଼ା ହେଇକି ଚୁପ୍ରେ ଶୋଇ ପଡ଼ିଲା ସତ୍ୟ। ଏକୁଟିଆ ଲୋକ ନା, ଏତେ ଦଳଟେ ଲୋକ ଆସୁଛନ୍ତି, ଯଦି ମାରିଦେବେ, ତା ଭୟ ପଶିଗଲା, ଯାଇକି ଚୁପ୍କି ଶୋଇ ପଡ଼ିଲା। ଯେତେବେଳେ ଠିକ୍ ତା ଘର ସାମ୍ନାକୁ ପହଞ୍ଚି ଯାଇଛନ୍ତି, କବାଟ ଖୋଲିବା ପାଇଁ ଚୋରମାନେ ଯେତେବେଳେ ପ୍ରୟାସ କରୁଛନ୍ତି ବା ଚେଷ୍ଟା କରୁଛନ୍ତି, ସେହି ସମୟରେ ବାଉଳେଇ ହେଇକି କିଏ ତା ସ୍ତ୍ରୀ, ସତ୍ୟର ସ୍ତ୍ରୀ ସଞ୍ଜୁ କହୁଛି, ହେଇଟି କ'ଣ ଆସିଗଲ? ଚୋରମାନେ ଶୁଣିକି ମୁଣ୍ଡ ଖରାପ, କହିଲେ କ'ଣ କିରେ, ଶୋଇନାହାନ୍ତି ନା କ'ଣ, ଚେତା ଅଛନ୍ତି? ଡରିଗଲେ, ଚୁପ୍କି ଟିକେ ସାଇଡ଼୍ ହେଇକି ପୁଣି ପଛକୁ ପଳେଇ ଆସିଲେ। ପୁଣି ସଞ୍ଜୁ କ'ଣ କହୁଛି ନା ବାଉଳି ହେଇକି, ଯଦି ଆସିଗଲ ବସିପଡ଼। ଚୋରମାନେ ଭାବିଲେ ଶଳା ବସିପଡ଼ ବୋଲି କହିଲେଣି, ଆମକୁ ମାରିବାର ପୁରା ପ୍ରବନ୍ଧ ରହିଛି, ଗାଁ ଲୋକେ ପହଞ୍ଚି ଆସିବେ, ଆମକୁ ବାଡ଼େଇ ବାଡ଼େଇ ପୁରା ଛିନଛତର କରିଦେବେ, ଆମେ ଭାଇ ଚାଲ ପଳାও, ଆଜି ଚୋରି ଫୋରି କିଛି ହେଇପାରିବନି। ଚୋରମାନେ ଦୌଡ଼ି ଦୌଡ଼ାକି ପଳେଇଲେ। ପୁଣି ଯେତେବେଳେ ପଳାଉଛନ୍ତି ସେହି ସମୟରେ କହୁଛି ସଞ୍ଜୁ, କ'ଣ ଚାଲିଗଲ କି? 3ଟା ଶବ୍ଦ ସେ କହିଦେଇଛି ବାଉଳି ହେଇ, କିନ୍ତୁ ତା ସ୍ୱାମୀ ପ୍ରତ୍ୟେକ ଘଟଣାର ସାକ୍ଷୀ, ସେ ସବୁ ଦେଖିଛି। ଚୋର ପଳେଇଲେ। ସକାଳ ପାହିଲା। ସଞ୍ଜୁକୁ କହିଲା ତା ସ୍ୱାମୀ ସତ୍ୟ, କହିଲା ତମେ କେବେ ବି ଯାଇନଥିଲ ଗୀତା ଭାଗବତ ଅଧ୍ୟୟନ କରିବା ପାଇଁ, ଗୋଟାଏ ଦିନ ଯାଇଥିଲ, କିନ୍ତୁ ତାହାର ଭ୍ୟାଲୁ କ'ଣ ଜାଣିଛ? ତମେ ଯେଉଁ ବାଉଳି ହେଇକି 3ଟା ଯାକ ଶବ୍ଦ ଆଜି ରାତିରେ କହିଛ, ସେହି 3ଟା ଶବ୍ଦ ଶୁଣିଲା ପରେ ଆମ ଘରକୁ ଚୋର ପହଞ୍ଚି ପାରିଲେନି କି ପଶି ପାରିଲେନି କି ଆଉ ଚୋରି କରିପାରିଲେ ନାହିଁ। ଦୌଡ଼ିକି ପଳେଇଲେ ସବୁ ଯିଏ ଯୁଆଡ଼େ। ତାହାର ସତ୍ୟତା ମୁଁ ଚାଲ ତୁମକୁ ଦେଖାଉଛି। ସେ ଓଦାଳିଆ ମାଟିରେ ଚୋରମାନଙ୍କର ପାଦ ଚିହ୍ନ ପଡ଼ିଛି, ଆଉ ଦୌଡ଼ିବାର ପାଦ ଚିହ୍ନ ବି ମୁଁ ତୁମକୁ ଦେଖାଉଛି। ଯାଇକି ସକାଳେ ଦେଖେଇଦେଲା ଦୌଡ଼ିବାର ପାଦ ଚିହ୍ନ ଏବଂ ଠିଆ ହେଇଥିବାର ପାଦ ଚିହ୍ନ। ତା ସ୍ତ୍ରୀ କହିଲା, ସତରେ ଗୀତା ଭାଗବତ ପଢ଼ିଲେ ନିହାତି ଲାଭ ହେଇଥାଏ। ତାହା ଆମର ଜାଣିବାରେ ହେଉ ବା ଅଜାଣତରେ ହେଉ, ଭ୍ୟାଲୁ ତ ନିହାତି ମିଳିଥାଏ। କାହିଁକି ନା କର୍ମ କଲେ ଫଳ ନିଶ୍ଚିତ ଥୁଆ ହେଇ ରହିଛି, ଆଉ ଜ୍ଞାନ ଅର୍ଜନ କଲେ ନିହାତି ତାହାର ଫଳ ମଧ୍ୟ ଥୁଆ ହେଇ ରହିଛି। ଏହା ଆମେ କ'ଣ, ଆମର ଗୁରୁମାନେ ବି କହିଛନ୍ତି, ତାଙ୍କ ଗୁରୁମାନେ ବି ଆମ ଗୁରୁମାନଙ୍କୁ କହିଛନ୍ତି। ଏମିତି ପିଢ଼ି ପରେ ପିଢ଼ି ଲାଗିଅଛି, ଆଉ ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ତ ଏହା ତ ହେଲା ତାହାର ଉତ୍ତର ବା ଉଦାହରଣ।